ରଖିବା ଜାତିର ମାନ। ଭାରତ ମାଆର ସନ୍ତାନ ଆମେରେ, ତା ପାଇଁ ଦେବା ଜୀବନ, ତା ପାଇଁ ଦେବା ଜୀବନ। ବରେଣ୍ୟ ପ୍ରଧାନ ସେବକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ମୋନାଲି ମୋନାଲିସା, ଚତୁର୍ଥ ଶ୍ରେଣୀର ଛାତ୍ରୀ, ଆପଣ ସମସ୍ତଙ୍କୁ 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଉଅଛି। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି, ଆମେ ସ୍ୱାଧୀନତା ଦିବସ କାହିଁକି ପାଳନ କରୁ? ଜାଗ ନବୀନ, ଜାଗ ନବୀନ, ଭାରତ ସନ୍ତାନ, ଆସେ ଶୁଭ ଲଗନ। ମୁକ୍ତ ଭାରତର ଅଗଷ୍ଟ 15 ଅଟେ ପରା ଜନ୍ମଦିନ, ଅଟେ ପରା ଜନ୍ମଦିନ। ଭାରତ ଆକାଶେ ଉଡ଼ାଇ ତିରଙ୍ଗା, ଶାନ୍ତିର ବାରତା ଦେଇ, ପ୍ରକୃତି କୋଳରେ ତିରଙ୍ଗା ଆନନ୍ଦ ଆପେ ଯାଇ ଆଙ୍କି ହୁଏ, ଆପେ ଯାଇ ଆଙ୍କି ହୁଏ। ସ୍ୱାଧୀନତା ଏକ ଏପରି ଅମୃତନ ଶବ୍ଦ, ଯାହା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତ ଗୁଣ। ସ୍ୱାଧୀନତା ବିନା ବ୍ୟକ୍ତିର ଜୀବନ ନିରର୍ଥକ। ଆଜି ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଭାବରେ ଗର୍ବ ଅନୁଭବ କରୁଛେ। କିନ୍ତୁ ଏହି ସ୍ୱାଧୀନତାକୁ ପାଇବା ପାଇଁ ଆମ ପୂର୍ବପୁରୁଷମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଆମ ଦେଶ ଇଂରେଜ ଶାସକଙ୍କ ଅଧୀନରେ ଥିଲା। ଆମକୁ ଆମ ମାତୃଭୂମିରେ ବନ୍ଦୀର ଜୀବନ ଯିବାକୁ ପଡ଼ୁଥିଲା। କୁଟିଳ ଇଂରେଜ ଶାସକ ଆମ ସରଳତାର ସୁଯୋଗ ନେଇ ଆମକୁ ଶୋଷଣ କରି ଚାଲିଥିଲେ। ଆମର ମାନବିକ ଅଧିକାରରୁ ଆମକୁ ବଞ୍ଚିତ କରି ରଖିଥିଲେ। ସ୍ୱର୍ଣ୍ଣଭୂମି ଭାରତ ମାତାକୁ ଲୁଣ୍ଠନ କରି ଚାଲିଥିଲେ। ପ୍ରତିବାଦ କଲେ ମିଳୁଥିଲା କାରାଦଣ୍ଡ, ଫାଶୀ ଆଦି ଅନେକ ଅକଥନୀୟ ନିର୍ଯାତନା। ଅତ୍ୟାଚାର ଚରମ ସୀମାରେ ପହଞ୍ଚିବାରୁ ଭାରତ ମାତା କୋଳରେ ଜନ୍ମ ନେଲେ ଅନେକ ମହାମାନବ, ଯେଉଁମାନେ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରେ ମୁକ୍ତ କରିବାର ପଣ ନେଲେ। ମହାତ୍ମା ଗାନ୍ଧୀ, ନେହେରୁ, ସୁଭାଷ ବୋଷ, ସର୍ଦ୍ଦାର ପଟେଲ ଆଦି ଶତ ସହସ୍ର ସ୍ୱାଧୀନତା ସଂଗ୍ରାମୀ ଦେଶ ମାତୃକା ପାଇଁ ସ୍ୱାଧୀନ ସଂଗ୍ରାମ କରିଥିଲେ। ସେମାନଙ୍କ ତ୍ୟାଗ ଓ ବଳିଦାନ ଆଗରେ ଶକ୍ତିଶାଳୀ ଇଂରେଜ ଶାସକ ହାର ମାନିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଶାସନର ଡୋରି ଆମ ହାତକୁ ଆସିଲା। ସେହି ଦିବସର ସ୍ମୃତି ସ୍ୱରୂପ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଏହା ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ବନ୍ଧୁଗଣ, ଆମକୁ ସିନା ସ୍ୱାଧୀନତା ମିଳିଗଲା, କିନ୍ତୁ ସେହି ସ୍ୱାଧୀନତାକୁ ବଜାୟ ରଖିବା ଆମ ଆଗରେ ଏକ ବଡ଼ ଆହ୍ୱାନ। ଏହା ସତ ଯେ ଆମକୁ ବ୍ରିଟିଶ ଶାସକଙ୍କ ଠାରୁ ରାଜନୈତିକ ସ୍ୱାଧୀନତା ମିଳିଲା, ମାତ୍ର ପ୍ରକୃତ ସ୍ୱାଧୀନତା ଅର୍ଥ ହେଉଛି ଆମ ମାନସିକତାର ସ୍ୱାଧୀନତା। ଆମ ଦେଶର ଯେଉଁଦିନ ସବୁଠାରୁ ଗରିବ ବ୍ୟକ୍ତିଟି ସୁଖରେ ବଞ୍ଚିପାରିବ, ଯେଉଁଦିନ ନାରୀଟି ନିଜକୁ ସୁରକ୍ଷିତ ମଣିପାରିବ ଏବଂ ଯେଉଁଦିନ ଦେଶର ଦୁର୍ନୀତି ଦୂର ହୋଇଯିବ।